ଆର୍ଏସ୍ପିର ବନ୍ୟୀକରଣ ଯୋଜନା ଓ ସବୁଜ ବଳୟ ସୃଷ୍ଟି ପ୍ରତି ପ୍ରଶ୍ନବାଚୀ ପ୍ରତିବର୍ଷ ଜୁଲାଇ ମାସରେ ପାଳିତ ହୋଇଥାଏ ବନ ମହୋତ୍ସବ ଏହି ସମୟରେ ଦେଶର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥାଏ ଏଥିରେ ପ୍ରତିବର୍ଷ ରାଉରକେଲା ଇସ୍ପାତ କାରଖାନା ବା ଆର୍ଏସ୍ ପି ମଧ୍ୟ ସାମିଲ ହୋଇଥାଏ ଜଙ୍ଗଲ ବିଭାଗ ସହଯୋଗରେ ପ୍ରତିବର୍ଷ ଆର୍ଏସ୍ପି ପକ୍ଷରୁ ହଜାର ହଜାର ଚାରା ରୋପଣ କରାଯାଇଥାଏ ଏହା ଫଳରେ ରାଉରକେଲା ଇସ୍ପାତ ସହରାଞ୍ଚଳ ଓ ଆଖପାଖ ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି ହୋଇପାରିଛି କିନ୍ତୁ କିଛି ବ୍ୟକ୍ତି ଏହି ଉଦ୍ୟମକୁ ବେଖାତିର କରି ରୋପଣ କରାଯାଇଥିବା ଗଛକୁ କାଟି ସେଠାରେ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି

ସବୁଠାରୁ ବଡ଼ କଥା ହେଉଛି ଏତେ ସବୁ ସତ୍ତ୍ୱେ ଜଙ୍ଗଲ ବିଭାଗ ଏବଂ ଆର୍ଏସ୍ପିର ମିଳିତ ସୂଚନା ଫଳକ ଥାଇ ମଧ୍ୟ ଏହିପରି ଘଟଣା ଘଟିଛି ଏହାକୁ ନେଇ ଏବେ ଆର୍ଏସ୍ପିର ବନ୍ୟୀକରଣ ଯୋଜନା ଏବଂ ସବୁଜ ବଳୟ ସୃଷ୍ଟି ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହା ଏକ ଉଦାହରଣ ମାତ୍ର ଏହିଭଳି ଘଟଣା ଇସ୍ପାତ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି